ରମ୍ଭା ପ୍ୟାଲେସ୍ ହେଉଛି ଓଡ଼ିଶା କ'ଣ ଭାରତର ଗୋଟେ ମୁକ ସାକ୍ଷୀ, ସାଇଲେଣ୍ଟ ୱିଟନେସ୍ ଟୁ ଅଲ୍ ଦ ହ୍ୟାପନିଙ୍ଗସ୍ ଅଫ୍ ହିଷ୍ଟ୍ରି। ଇଣ୍ଡିଆର ଫ୍ରିଡ଼ମ ଷ୍ଟ୍ରଗଲର ଯେଉଁମାନେ ସମସ୍ତେ ଥିଲେ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଆମ ରାଜ୍ୟର ଯେଉଁମାନେ ସବୁ ଫ୍ରିଡ଼ମ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଏଇ ରମ୍ଭା ପ୍ୟାଲେସ୍କୁ ଆସିଛନ୍ତି ଅତିଥି ହିସାବରେ। ଉତ୍କଳ ସମ୍ମିଳନୀର ଇନ୍ଫ୍ୟାକ୍ଟ ଇଟ୍ସ ଏ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଗୋଟେ ଅଧିବେଶନ ଏଇ ରମ୍ଭା ପ୍ୟାଲେସ୍ରେ କରାଯାଇଥିଲା। ୱାଓ, ଇଟ୍ ୱାଜ୍ ସଚ୍ ଏ ଇଣ୍ଟରେଷ୍ଟିଂ ଜର୍ଣ୍ଣି। ବ୍ରେକ୍ଫାଷ୍ଟ ଆଇଲ୍ୟାଣ୍ଡର ଗୋଟେ ସ୍ପେଶାଲିଟି ଅଛି, ଇଟ୍ ହାଜ୍ ଏନ୍ ହିଷ୍ଟ୍ରି। ଯେଉଁମାନେ ବି ରମ୍ଭା ଆସନ୍ତି, ଚିଲିକା ଆସନ୍ତି, ଦୂରରୁ କି ପାଖରୁ, ଏନ୍ ଦେ ସି ବ୍ରେକ୍ଫାଷ୍ଟ ଆଇଲ୍ୟାଣ୍ଡ, ଇଟ୍ ରିମାଇଣ୍ଡସ୍ ଦେମ୍ ଅଫ୍ ଆର୍ ବ୍ୟୁଟିଫୁଲ୍ ହିଷ୍ଟ୍ରି। ଓଡ଼ିଶା ଟୁରିଜମ୍ ପ୍ରେଜେଣ୍ଟସ୍ ଏକ୍ସପ୍ଲୋର ଓଡ଼ିଶା Season-3, ପାୱାର୍ଡ ବାଇ ଉତ୍କଳ ଟୁର। Odisha Tourism presents Explore Odisha Season 3. Odisha, India's best kept secret. Powered by Utkal Hyundai.